Welcome back to my channel. ଆମ ବିଶ୍ୱ ପୃଥିବୀରେ ବୃହତ୍ତମ ଉଚ୍ଚତମ ଓ ଦୀର୍ଘତମ। ପ୍ରଶ୍ନ 1 ପୃଥିବୀର ବୃହତ୍ତମ ମହାସାଗର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପ୍ରଶ୍ନ 2 ପୃଥିବୀର ବୃହତ୍ତମ ମହାଦେଶ କିଏ? ଉତ୍ତର ଏସିଆ। ପ୍ରଶ୍ନ 3 ଗଭୀରତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପ୍ରଶ୍ନ 4 ପୃଥିବୀର ବୃହତ୍ତମ ନଦୀ କିଏ? ଉତ୍ତର ଆମାଜନ। ପ୍ରଶ୍ନ 5 କେଉଁଠି ପୃଥିବୀର ବୃହତ୍ତମ ଦ୍ୱୀପ? ଉତ୍ତର ଗ୍ରୀନଲ୍ୟାଣ୍ଡ। ପ୍ରଶ୍ନ 6 ପୃଥିବୀର ହ୍ରଦର ନାମ କ'ଣ? ଉତ୍ତର କାସ୍ପିଆନ ସାଗର। ପ୍ରଶ୍ନ 7 ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର ହିମାଳୟ। ପ୍ରଶ୍ନ 8 କେଉଁଠି ପୃଥିବୀର ବୃହତ୍ତମ ମରୁଭୂମି? ଉତ୍ତର ସାହାରା। ପ୍ରଶ୍ନ 9 କେଉଁ ହ୍ରଦ ପୃଥିବୀର ଗଭୀରତମ ହ୍ରଦ? ଉତ୍ତର ବୈକାଲ ହ୍ରଦ। ପ୍ରଶ୍ନ 10 ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର ଓଞ୍ଜେଲ ଜଳପ୍ରପାତ। ପ୍ରଶ୍ନ 11 କେଉଁ ସାଗର ସବୁଠାରୁ ଲବଣାକ୍ତ? ଉତ୍ତର ମେରୁ ସାଗର। ପ୍ରଶ୍ନ 12 ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଆଣ୍ଡିଜ ପର୍ବତ ଶ୍ରେଣୀ। ପ୍ରଶ୍ନ 13 କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ? ଉତ୍ତର ଜିରାଫ। ପ୍ରଶ୍ନ 14 ପୃଥିବୀର ଉଷ୍ମତମ ସ୍ଥାନ କିଏ? ଉତ୍ତର ଆଜିଜିଆ। ପ୍ରଶ୍ନ 15 ପୃଥିବୀର ଉଚ୍ଚତମ ପକ୍ଷୀ କିଏ? ଉତ୍ତର ଓଟ ପକ୍ଷୀ। ପ୍ରଶ୍ନ 16 ପୃଥିବୀର ବୃହତ୍ତମ ସିନେମା ଘର କିଏ? ଉତ୍ତର ରିକ୍ସି, ନ୍ୟୁୟର୍କ। ପ୍ରଶ୍ନ 17 ପୃଥିବୀର ବୃହତ୍ତମ ଯାଦୁଘର କେଉଁଠି ଅବସ୍ଥିତ? ଉତ୍ତର ଲଣ୍ଡନ ଆଲବର୍ଟ ମ୍ୟୁଜିୟମ। ପ୍ରଶ୍ନ 18 ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ହସ୍ତୀ। ପ୍ରଶ୍ନ 19 ପୃଥିବୀର ବୃହତ୍ତମ କୋଠାଘର କିଏ? ଉତ୍ତର ସିଅର୍ସ ଟାୱାର, ଚିକାଗୋ। ପ୍ରଶ୍ନ 20 କେଉଁ ଘଣ୍ଟା ପୃଥିବୀର ବୃହତ୍ତମ ଘଣ୍ଟା? ବିଗ୍ ବେନ୍, ଲଣ୍ଡନ। ପ୍ରଶ୍ନ 21 ପୃଥିବୀର ଦୀର୍ଘତମ ପୋଲ କେଉଁଠି ଅବସ୍ଥିତ? ଉତ୍ତର ଲୋଅର ଜାମ୍ବେଜି, ଆଫ୍ରିକା। ପ୍ରଶ୍ନ 22 ପୃଥିବୀର ବୃହତ୍ତମ ପ୍ରାଚୀର କିଏ? ଉତ୍ତର ଚୀନର ପ୍ରାଚୀର। ପ୍ରଶ୍ନ 23 ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ। ପ୍ରଶ୍ନ 24 ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନାର ନାମ କ'ଣ? ଉତ୍ତର ହୀରାକୁଦ ନଦୀବନ୍ଧ ଯୋଜନା। ପ୍ରଶ୍ନ 25 ଆୟତନରେ ବୃହତ୍ତମ ଦେଶ କିଏ? ଉତ୍ତର ସୋଭିଏତ ରୁଷ। ପ୍ରଶ୍ନ 26 ପୃଥିବୀର କ୍ଷୁଦ୍ରତମ ରାଷ୍ଟ୍ର କିଏ? ଉତ୍ତର ଭାଟିକାନ ସିଟି। ପ୍ରଶ୍ନ 27 କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତର ହମିଙ୍ଗ ବାର୍ଡ। ପ୍ରଶ୍ନ 28 ପୃଥିବୀର ଦୀର୍ଘତମ କେନାଲ କିଏ? ଉତ୍ତର ସୁଏଜ କେନାଲ। ପ୍ରଶ୍ନ 29 କ୍ଷୁଦ୍ରତମ ମହାଦେଶ କିଏ? ଉତ୍ତର ଅଷ୍ଟ୍ରେଲିଆ। ପ୍ରଶ୍ନ 30 ପୃଥିବୀର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର କ୍ରୁଜର ନ୍ୟାସନାଲ ପାର୍କ, ଯାହା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ପ୍ରଶ୍ନ 31 କେଉଁଠି ପୃଥିବୀର ବୃହତ୍ତମ ଜଳପ୍ରପାତ? ଉତ୍ତର ଭିକ୍ଟୋରିଆ। ପ୍ରଶ୍ନ 32 ଉଚ୍ଚତମ କୋଠାଘରର ନାମ କ'ଣ? ଉତ୍ତର ଏମ୍ପାୟାର
स्टेट बिल्डिंग। प्रश्न 33 केउंटी उच्चतम मूर्ति स्टैच्यू ऑफ लिबर्टी जहाँ न्यूयॉर्क रे अवस्थित 93 मीटर। प्रश्न 34 केउंटी पृथ्वीर दीर्घतम पोल उत्तर बेपाल। प्रश्न 35 केउंटी पृथ्वीर बृहत्तम होटेल उत्तर कनराड हल्टन होटेल चिकागो रे अवस्थित 35 महला विशिष्ट। प्रश्न 36 केउंटी पृथ्वीर दीर्घतम बारंडा उत्तर रामेश्वर बारंडा जहाँ भारत में अवस्थित 400 फुट। प्रश्न 37 पृथ्वीर दीर्घतम रेलपथर नाम कौन उत्तर ट्रांस साइबेरियन रेलपथ। प्रश्न 38 पृथ्वीर बृहत्तम जहाजर नाम कौन उत्तर क्वीन मेरी अमेरिका ओजन 80,000 टन। क्वीन मेरी जहाँ अमेरिका रे अवस्थित यार ओजन 80,000 टन। प्रश्न 39 केउंटी पृथ्वीर बृहत्तम मस्जिद उत्तर जुमा मस्जिद। प्रश्न 4 पृथ्वीर उच्चतम बंदर किए लासा तिब्बत। प्रश्न 41 बृहत्तम कब्रस्तान किए उत्तर हामबर्ग।